ମୁଁ ତମ ସାଙ୍ଗରେ ଯିବି ଇଏ କଲା ତତେ ନବାରେ କିଛି ନାହିଁ ତୋର ଭଣ୍ଡ ଚୋକାରକୁ ମୋ ଇଜ୍ଜତ ମତ ପଳେଇବ ନା ନାଇଁ ବାପା ମୁଁ କଥାବାର୍ତ୍ତା ମୂଳରୁ କରିବିନି ବାହାଘରେ ଭୋଜି ଖାଇକି ଆସିବି କାହା ସାଙ୍ଗେ କଥାବାର୍ତ୍ତା କରିବି ତା ବାପା ଏଠୁ ନେଇକିନା ଗଲା ତାକୁ ଗୋଟେ ଚେୟାରରେ ବସେଇଦେଲା ଆଉ ଗୋଟେ ଲୋକଟେ ବସିଛି ଇଏ ହେଠୁ ଲୋକଟା କଣ କଲା କଣ ଏମିତି କଣ କରୁଛୁ ଏମିତି କରୁଛୁ କଣ ଏମିତି କରୁଛୁ ଏମିତି କରୁଛୁ ଏମିତି କଣ କରୁଛୁ ଇଏ କାହା ଛୁଆ ରାଗିଗଲା କହିଲା ଇଏ କାହା ଛୁଆ ଆସ ସେଠୁ ତାକୁ ପାଇଲା କହିଲା ଶଳା ମୋ ଛୁଆଟାକୁ ମନା କରୁଥିଲି ଆଣିବିନି ଆଉ ଶଳା ଆଇଲା ଆଉ କାହାକୁ କଣ ମନସୁଖର କହିପାରିଲା କି କିଓ ପୁଅ ତାକୁ କଣ କହିଲୁ ନା ନା ବାବା ମୁଁ ତାଙ୍କ କଥାବାର୍ତ୍ତା କରିନି କହିବା କଥା ପଚାରିଲା ମୁଁ ତାଙ୍କ କଥା ନା ତମ ପୁଅ ନା ମୋ ପୁଅ ତ ତମ ସାଙ୍ଗେ କଥାବାର୍ତ୍ତା ହେଇନି ତମେ କଣ ମୋ ପୁଅ କହୁଛ ଖରାପ ପିଲା ନା ତମ ପୁଅ ମତେ କଣ କଲା କଣ କହିଲା କହୁନ ନା ମତେ ତା ମାନେ କଣ ନା ବାପା ତମେ କହିଥିଲ ମୁଁ କଥାବାର୍ତ୍ତା କରିବିନି ତ ମୁଁ ତା ପଚାରିଲି ତମେ ପୁଅ ତରଫରୁ ନା ଯୋଉ ଝିଅ ତରଫରୁ ନା ପୁଅ ତରଫରୁ ନା ଗାଣ୍ଡି ମାରି ଖାଇବାକୁ